ହ୍ୟାଲୋ ସାଙ୍ଗମାନେ, ମୁଁ ଶୁଭ୍ରାଂଶୁ, ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ନିକ୍ ନେମ୍ ହେଉଛି କାହ୍ନା। କିନ୍ତୁ ଆଜିକାଲି ଭାଇ ଦେଖିଲି ଗୋଟେ କଥା, କ'ଣ ପାଇଁ ନା ଡେଲି ବ୍ଲଗ୍ଟା ଭାଇ ବେଶୀ ଚାଲୁଛି। ଭାଇ କିଚେନ୍ ବ୍ଲଗର୍ ହେଉ କିମ୍ବା ବାଇକ୍ ରାଇଡ଼ର ବ୍ଲଗ୍ ହେଉ, ସେମାନଙ୍କୁ ଭାଇ ପଇସା ଦରକାର। ଆପଣମାନେ ଜାଣିଥିବେ କି ବାଇକ୍ ରାଇଡ଼ରରେ ଯିବା ପାଇଁ ଭାଇ ପେଟ୍ରୋଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ, କୁଆଡ଼େ ଜାଗାକୁ ନିହାତି ଯିବା ପାଇଁ ପଡ଼ିବ, ସେଇଟା ନିହାତି ଖର୍ଚ୍ଚ ଦରକାର। ଆଉ କିଚେନ୍ ବ୍ଲଗର୍ ହେଲେ ଭାଇ ଡେଲି କ'ଣ ଆଇଟମ୍ ହେବ, ଆଜି କ'ଣ ଯେଉଁ ସବଜି ଆସିବ କି ପନିପରିବା, ଚିକେନ୍, ମାଛ, ମାଂସ ଆସିବ, ସେଇଟା ବି ପଇସା ଭାଇ ନିହାତି ସରିବ। କିନ୍ତୁ ଡେଲି ବ୍ଲଗରେ ଯେହେତୁ ଆମେ ଭାଇ ଗରିବ ଘରୁ ଆସିଛୁ, ଗରିବ ଘରର ଛୁଆ, ଏତେ ପଇସା ବି ଭାଇ ଆମ ପାଖରେ ନାହିଁ କି ଆମେ ଯେଉଁ ପଇସା ଖର୍ଚ୍ଚ କରିକି କୁଆଡ଼େ ଯାଇକି ଭିଡ଼ିଓ ବନେଇ ପାରିବୁ। ମୁଁ ବି ଚାହୁଁଛି ଅନ୍ୟମାନଙ୍କ ପରିକା ଭାଇ ମୁଁ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇ ପାରିବି, କିନ୍ତୁ ତାହା ବି ହେଇପାରୁନି। ମାନେ 12 ଘଣ୍ଟାର ଡ୍ୟୁଟି, 12 ଘଣ୍ଟାରୁ ଟିକେ ତ ଫୁର୍ସତ ମିଳିଲେ ମୁଁ ଯାଇପାରିବି ଡେଲି ବ୍ଲଗ୍ କରିବା ପାଇଁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ମୋ ଚାରିପଟେ କୋଠା ଅଛି। ବର୍ତ୍ତମାନ ମୁଁ ଆମ ଯେଉଁ ଉପର ଛାତ ବିଲ୍ଡିଂ ପାଖରେ ମୁଁ ଅଛି। ଚତୁଃପାର୍ଶ୍ୱ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, କେତେ ସୁନ୍ଦର ପ୍ଲେସ୍ ଅଛି ଭାଇ, ଆପଣମାନେ ଦେଖିପାରୁଥିବେ। କିନ୍ତୁ କ'ଣ କରିବା ଭାଇ, ଲାଇଫରେ ବଞ୍ଚିବାକୁ ହେଲେ ଭାଇ କେତେ ସଂଘର୍ଷ। ଏଇ 12 ଘଣ୍ଟା କାମ କଲା ପରେ ଯେଉଁ 500 ଟଙ୍କାଟା ମିଳେ, କାହା ପାଖରୁ କେତେ କଳି ଝଗଡ଼ା ସହିକି। କିନ୍ତୁ ଯେଉଁ ପିଲାଟା ଦିନେ କେବେ ଟିକେ କଳି ବି କାହା ପାଖରୁ ଶୁଣି ନଥିଲା, ଭାଇ ତୁମେ ନିଜେ ଚିନ୍ତା କର କି କେତେ କଷ୍ଟ। ଚାହିଁଲେ ବି ପିଟି ପାରିବନି, ଚାହିଁଲେ ବି କିଛି କହିପାରିବନି କାହାକୁ। ଆରାମସେ ମୁଣ୍ଡ ପାତିକିନା ସବୁ ସହିକିନା ଟଙ୍କାଟା ଇନକମ୍ କରେ। ଯେତେବେଳେ ଟଙ୍କାଟା ଇନକମ୍ କରେ, କେତେ ଖୁସି ହୁଏ। ଦେଖିଲା ବେଳକୁ ସେଇ 5 ମିନିଟ୍, ଆଉ ଅଧିକା ନାହିଁ। କାରଣ 5 ମିନିଟ୍ ପରେ ସେ ସବୁ ପଇସା ଗୁଅ କିଛି ଆଉ ନଥିବ। ନିଜ ସହିତ ଭାଇ ସଂଘର୍ଷ ନ କଲେ ତୁମେ ଜୀବନରେ କିଛି ବି କରିପାରିବନି, ଆଗକୁ ବଢ଼ିପାରିବନି। ଲୋକ ତୁମ ଉପରେ କୁଦିକି ପଳେଇବେ। ଭାଇ, ଲୋକକୁ ଇଗ୍ନୋର କର, ଫାଷ୍ଟ ଲୋକକୁ ଇଗ୍ନୋର କର। କାହିଁକିନା ତ କିଏ ଆପଣଙ୍କୁ ଟଙ୍କାଟେ ଦେଉଛି? ଦେଉନି ନା। କେହି ତୁମ ବିଷୟରେ ଭାବୁଛି? ଭାବୁନି ନା। ତାହେଲେ ଏତେ କ'ଣ ପାଇଁ, କ'ଣ ପାଇଁ କାହା ବିଷୟରେ ଭାଇ ଚିନ୍ତା କରିବା କିଛି ଦରକାର ନାହିଁ। ଆଜିକାଲି ନା ତୁମେ ମରିଗଲେ ବି କାହାକୁ କିଛି ଫରକ ପଡ଼ିବନି।